ଗ୍ରାମ ମାଳିକା ବର୍ଣ୍ଣିତ ପୀଠ ମା ବନଦୁର୍ଗା ଶକ୍ତିପୀଠ। ଏ ମାଳିକା ବର୍ଣ୍ଣିତ ଶକ୍ତିପୀଠକୁ ବହୁତ କୋଣ ଅନୁକୋଣରୁ ଲୋକମାନେ ବି ସମାଗମ ହୋଇଥାନ୍ତି। ବହୁତ ଲୋକ ସମାଗମ ଆସିଥାନ୍ତି। କାହିଁକି ଆସିଥାନ୍ତି? ତାଙ୍କର ବିଭିନ୍ନ ପ୍ରକାର ରୋଗ ବୈରାଗ, ବିଭିନ୍ନ ପ୍ରକାର ସମସ୍ୟା ନେଇକି ଆସିଥାନ୍ତି। ସବୁ ପ୍ରକାର ସମସ୍ୟାର ସମାଧାନ ବି ଏଠି ହେଇଥାଏ। ସବୁ ପ୍ରକାର ରୋଗ ବୈରାଗ ବି ସବୁ ଦୂର ବି ହେଇଥାଏ। ଯେଉଁ ରୋଗ ମେଡ଼ିକାଲ ଫେରେଇ ଦିଏ, ବହୁତ ବଡ଼ ବଡ଼ ରୋଗୀ ଯେଉଁ ଫେରେଇ ଦେଇଥାନ୍ତି, ଏଠିକି ଆସିଥାନ୍ତି, ସମସ୍ତେ ଭଲ ହେଇକି ଯାଇଥାନ୍ତି। ଇଏ ତ ଗଲା ଅନେକ କଥା, ଅନେକ ଗୁପ୍ତର କଥା ବି ଏଠି ଅଛି, ଜଡ଼ିତ ରହିଛି। ମାଳିକା ବର୍ଣ୍ଣିତ ଯେହେତୁ ଆମେ ଚାରିଆଡ଼େ ମୁଁ ବିଶ୍ୱବିଖ୍ୟାତ ହେଇଛି ସତ, ବିଶ୍ୱବିଖ୍ୟାତ ହେଇକି ବି ମଧ୍ୟ ସବୁ ପ୍ରକାର ମୁଁ କହିନଥାଏ, ସବୁ ଗୁପ୍ତରେ ରଖାଯାଇଛି। କାହିଁକିନା ଏଇଟା କଳିଯୁଗ, କଳିରେ ସବୁ ତ କଳୁଷିତ। ତଥାପି ମୁଁ କିଛି ମାଆଙ୍କ ବିଷୟରେ ଆବୃତ୍ତି କରୁଛି, କିଛି ବି କହିବାକୁ ବି ଚାହୁଁଛି। ଏ ଥିଲା ସାରା ଘଞ୍ଚ ଜଙ୍ଗଲ ଥିଲା। ହେଲା ନାଗବସ୍ତା ଗ୍ରାମ ବିଲକା 2 3ଟା ଘର ଥିଲା, ବଣ ଜଙ୍ଗଲ ବି ଥିଲା। ଆମର ଏଠି ନିଜ ଜାଗା ବି ନଥିଲା। ଆମ ଏ ଘରଠାରୁ ଅନ୍ୟତ୍ର ଦୂରିଆ ବହୁତ ଜାଗା ରହୁଛି। ଏ ଜାଗା ଉପରେ ବହୁତ ଘଞ୍ଚ ଜଙ୍ଗଲ ବି ଥିଲା। ମୁଁ ଯେତେବେଳେ ଛୋଟ ହେଇଥିଲି, ହେତୁ ପାଇଲା ଦିନଠାରୁ ଛୋଟବେଳରୁ ମୁଁ ଏଠି ବୁଲାବୁଲି କଲେ, ଖେଳେ। ବଣ ଜଙ୍ଗଲ ବି ବହୁତ ଥିଲା। ଯେତେବେଳେ ବଣ ଜଙ୍ଗଲକୁ ମୁଁ ଖେଳିବାକୁ ବୁଲିବାକୁ ଯାଏ, ସେ ଜଙ୍ଗଲରେ ଗୋଟେ ଜବର ବଡ଼ ହୁଙ୍କା ଥିଲା। ହୁଙ୍କାରେ ସେଠି ନାଗ ସଦୃଶ, ଏଇଟା ନାଗବସ୍ତ ଗାଁ, କିନ୍ତୁ ନାଗ ବହୁତ ରୁହନ୍ତି, ଏ ନାଗ ବଣ ଏ ଜାଗାରେ। ଏ ଜାଗା ଯେତେବେଳେ ଖେଳିବାକୁ ଯାଏ, ବୁଲିବାକୁ ଯାଏ, ସେତେବେଳେ ଖେଳିବାକୁ ବୁଲିବାକୁ ଗଲା ବେଳରେ ମୋ ଗୋଡ଼ରେ ସାପ ଛନ୍ଦି ହେଇଯାଇଥିଲା। ଯେତେବେଳେ ସାପ ଛନ୍ଦି ହେଇଗଲା, ମୁଁ ସେ ହୁଙ୍କା ଉପରେ ପଡ଼ିଯାଇଥିଲି। ହୁଙ୍କା ଉପରେ ପଡ଼ିଗଲା ପରେ ସେଠି ଦେବୀଙ୍କର ମୂର୍ତ୍ତି ଥିଲା ମାଟି ତଳେ। ଦେଖନ୍ତୁ, ଭୂପତିତ ଥିଲେ, ମହାପ୍ରଭୁ ମାନେ ସବୁ ଥିଲେ, ମାଟି ତଳେ ଥିଲେ ସେମାନେ। ତାପରେ ଯେତେବେଳେ ହୁଙ୍କା ଉପରେ ପଡ଼ିଯାଇଛି, ଦେଖନ୍ତୁ ଏଠି ମୋର ବି ଚିହ୍ନ ଅଛି। ସେ ହୁଙ୍କାରେ ଯେତେବେଳେ ପଡ଼ିଗଲି, ତ୍ରିଶୂଳ ବାଜିକିରି ଏ ଜାଗାରେ ମୋର ଖଣ୍ଡିଆ ହେଇଯାଇଥିଲା। ଖଣ୍ଡିଆ ହେଇକି ସେଠୁ ସବୁ ରକ୍ତ ଝରିବାକୁ ଲାଗିଲା ମଥାରୁ। ଯେତେବେଳେ ରକ୍ତ ଝରିଗଲା, ସେ ହୁଙ୍କାରେ ପଡ଼ିଲା। ତାପରେ ମୁଁ ଭୟ ପାଇକି ପଳେଇ ଆସିଲି। ଛୋଟ ଥିଲି ନା। ଯେତେବେଳେ ଭୟ ପାଇକି ପଳେଇ ଆସିଲି, ରାତିରେ ଶୋଇଛି। ତାପରେ ସ୍ୱପ୍ନାଦେଶ ପାଇଲି, ମୁଁ ତ ସେଇ ଜାଗାରେ ମାଟି ତଳେ ଅଛି, ମୋତେ ମାଟି ତଳୁ ଭୂପତି ତଳୁ ଉଦ୍ଧାର କରେ, ଉଦ୍ଧାର କରିକି ପୂଜା ଅର୍ଚ୍ଚନା କରେ। ମୁଁ ଛୋଟ ପିଲା, ଜାଣିନଥିଲି। ମୁଁ ତାପରେ ଆସି ସମସ୍ତଙ୍କୁ ଜଣେଇଲି। ଜଣେଇଲା ପରେ ଭୂମିରୁ ତାକୁ ଖୋଳିଲୁ, ହୁଙ୍କା ତଳୁ ବାହାରିଲେ, ମା ବାହାରିଥିଲେ, ମା ବାହାରିଲେ। ତାପରେ ଦେବୀ ଶକ୍ତି ବାହାରିଲେ, ମାଙ୍କର ଖଡ଼ଗ ବାହାରିଲା। ତାପରେ ହାଣ୍ଡିଏ କଉଡ଼ିଏ ହାଣ୍ଡିଏ ବାହାରିଲା, ଦେବୀଙ୍କର ମୂର୍ତ୍ତି, ଦେବୀଙ୍କର ବିଭିନ୍ନ ପ୍ରକାର ସରଞ୍ଜାମ ବାହାରିଲା। ତାପରେ ପଥର ଖୋଲ, ପଞ୍ଚମୁଖୀର ପଥର ବାହାରିଲା, ତାର 5ଟା ଆଖି, ସେଇଟା ବି ବାହାରିଲା ମାଟି। ତାପରେ ହୁଙ୍କା ମୂଳରେ ଗୋଟେ ଅଁଳା ବୃକ୍ଷ ଥିଲା। ସେ ଅଁଳା ବୃକ୍ଷ ମୂଳରୁ ବି ଗୋଟେ ବାହାରିଥିଲା, ମଣି ବାହାରିଥିଲେ, ବହୁତ ବଡ଼ ମଣି ବାହାରିଲେ। ସେ ହେଉଛି ଦିବ୍ୟ ସତ୍ତାର ଦିବ୍ୟ ମଣି ସିଏ। ମାଳିକା ବର୍ଣ୍ଣିତ ପୀଠ ସାରା ବିଶ୍ୱରେ ବିଖ୍ୟାତ। ତ ଏ କଥାକୁ ସବୁ ଗୁପ୍ତରେ ରହି ଆସିଥିଲା। ତ ଏଇ ଯେତେବେଳେ ମା ଏଇ ପୀଠର ମାଳିକାରେ ଲେଖା ଯାଇଥିଲା, ଯେତେବେଳେ ସବୁ ଗୁପ୍ତରେ ରହିଥିଲା, କାଳିଆ ବୁଦାରୁ ସବୁ ସାଧୁ ସନ୍ଥମାନେ ଏ ପୀଠକୁ ଆସିଥାନ୍ତି। ତାପରେ ଯେତେବେଳେ ଆସିଥାନ୍ତି, ସେ ସବୁ କୁହନ୍ତି ଯେ ଏଠି ତ ସାଧୁ ଜନ୍ମ ହେବେ, ତାପରେ ବହୁତ ଲୀଳା ଖେଳା ଅଛି। ମାଳିକା ବର୍ଣ୍ଣିତ ପୀଠ ବି ଏଇଟା ବହୁତ ଗୁପ୍ତରେ ଆମ ପୂର୍ବପୁରୁଷରୁ ସବୁ ଜାଣିଥିଲେ, କିନ୍ତୁ ପ୍ରଘଟ କରି ଦିଆଯାଇନଥିଲା। ଯେତେବେଳେ ହେତୁ ପାଇଲା ଦିନଠାରୁ ଯେତେବେଳେ ଜଙ୍ଗଲକୁ ଆସୁଥିଲି, ପଡ଼ିଲି, ତାପରେ ମା ବାହାରିଲେ, ସେ ବହୁତ ଅନେକ କଥା ସୃଷ୍ଟି ହେଲା। ତାପରେ ମା ବାହାରିଲା ପରେ ପୂଜା ପାଇଲେ, ଛୁଆଟି ବେଳରୁ ପୂଜା ପାଇ ପାଇ ଆସିଲେ। ଏ ଜଙ୍ଗଲ ଥିଲା ବେହେରା ମାନଙ୍କର ସମ୍ପ୍ରଦାୟର ଜାଗା ଥିଲା। ଏଇ ବେହେରା ମାନଙ୍କର ସମ୍ପ୍ରଦାୟ ଜାଗାରୁ କଳା ଗାଈ, ଧଳା ଗାଈ, ସବୁ ପ୍ରକାରର ଗାଈ ରହୁଥିଲେ, ଚରୁଥିଲେ। ଏ ଥିଲା ନଦୀ, କୁଶଭଦ୍ରା ଆଉ ଧନୁଆର ଶାଖା ନଦୀ ଥିଲା। ଶାଖା ନଦୀ ଏ ସାଇଡ଼ର ସବୁ ନଦୀ କୂଳରେ ପୀଠଟା ଗଢ଼ି ଉଠିଛି। କାଳକ୍ରମେ ତ ନଦୀ ପୋତି ହେଇଗଲାଣି, ସବୁ ଜନବସତି ଦିନକୁ ଦିନ ବଢ଼ି ଚାଲିଲା, ତାପରେ ନଦୀ ବି ପୋତି ହେଇସାରିଲାଣି। ଏଇ ଯେଉଁ ପୂର୍ବ କଥା କହୁଛି, ଏ ଯେଉଁ ନଦୀଟି ଥିଲା, ଏ ନଦୀ କୂଳରେ ବେହେରା ମାନେ ସମ୍ପ୍ରଦାୟର ଜାଗା ଥିଲା। ଗାଈ ଗୋରୁମାନେ ସବୁ ଚରିବାକୁ ଯାଉଥିଲେ। ଆମ ଗ୍ରାମର ସେ ଶୀର୍ଷରେ ରହିଛି ପାତାଳଫୁଟା ମହାଦେବ। ସେ ପାତାଳଫୁଟା ମହାଦେବରୁ ଏଇଠୁ ଗୋଟେ କାଳି ଗାଈ ଯାଏ, ବଉଳା ଗାଈ ବୋଲେ କାଳି ଗାଈ ଗୋଟେ ଯିବ। ସେ ଚରି ବୁଲିକି ସବୁବେଳେ ଆସେ। ସେ ଗାଈ କହେ, ଯେତେବେଳେ ଚରି ବୁଲିକି କ୍ଷୀର ଦିଏ ନା, ତାପରେ ଯେତେବେଳେ ସେ ଜଗୁଆଳି କହିଲା, ସବୁବେଳେ ଗାଈ ଚରି ଚରିକା ଆସୁଛି, ଏତେ କ୍ଷୀର ସବୁ ଯାଉଛି କୁଆଡ଼େ? ସବୁବେଳେ ଜଗିଲା, ଜଗି ଜଗି ଗଲା ବେଳକୁ ଶିଆଳି ଲତା, ବିଲିଆତି ଲତା, କୋଣ ଅନୁକୋଣ